ଏହି ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚା। ଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଜଣେ ବୟସ୍କ ଲୋକ ଯିଏକି ଗଞ୍ଜାମ ଜିଲ୍ଲାରେ ଫଳମୂଳ ବିକ୍ରି କରି ଚଳନ୍ତି। ସେ ପାଚିଲା କଦଳୀ ଟ୍ରେଟିଏ ଧରି ଫେରି କରିବାକୁ ବାହାରିଛନ୍ତି, ହେଲେ ହଠାତ୍ ପୋଲିସ ବାବୁମାନେ ଆସିଗଲେ ଆଉ ଜୋର କରି ଧମକ ଚମକ ଦେଇ ଏହି ଗରିବ ବୃଦ୍ଧଙ୍କ କଦଳୀ ଟ୍ରେଟିକୁ ଟେକି ନେଇ ଚାଲିଯାଉଛନ୍ତି। ଏହି ମଉସା ଜଣଙ୍କର ଭୁଲ ଏତିକି ଯେ ସଟ୍ଡାଉନ୍ ସମୟରେ ସେ କାହିଁକି ପଦାକୁ ବାହାରିଛନ୍ତି, ଖାସ୍ ସେଇଥିପାଇଁ ପୁଲିସ ତାଙ୍କର ଏମିତି ଦଶା କଲା। ମଉସା ଜଣକ କାକୁତି ମିନତି ହେଉଛନ୍ତି, ହାତ ଯୋଡ଼ୁଛନ୍ତି, କିନ୍ତୁ ତାଙ୍କୁ ଦୂର ଦୂର ମାର ମାର କଲା ଭଳି ଯାଛାତା ବ୍ୟବହାର କରୁଛନ୍ତି ପୁଲିସ ବାବୁମାନେ। ଏମିତିକି ଶେଷକୁ ଦେଖନ୍ତୁ ମଉସା ଜଣକ ନିରୁପାୟ ହୋଇ ଛୋଟ ଛୁଆଙ୍କ ପରି କଇଁ କଇଁ ହୋଇ କାନ୍ଦିଲେ ବି ଏ ଖାକି ବାବୁମାନେ ତାଙ୍କ ଉପରେ ଏକ ରକମ ଜୁଲମ କଲା ପରି ତାଙ୍କ କଦଳୀ ଟ୍ରେକୁ ନେଇଯାଉଛନ୍ତି। ପୁଲିସ ବାବୁମାନେ କାଳେ ସ୍ଥାନୀୟ ଗୋଷାଣୀ ନୂଆଗାଁ ଥାନାର ବୋଲି ଜଣାପଡ଼ିଛି। ଦୁଇ ଦିନ ହେଲା ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୁଲିସକୁ ପ୍ରବଳ ଭର୍ସନା କରିଛନ୍ତି ସାଧାରଣ ଲୋକେ। ଲୋକଙ୍କର କହିବା କଥା ହେଲା, ଯଦିଓ ମଉସା ଜଣକ ନିଜ ଜାଣତରେ ହେଉ କିମ୍ବା ଅଜାଣତରେ ନିୟମ ଭାଙ୍ଗିଛନ୍ତି, ତାର ଅର୍ଥ ନୁହେଁ ଯେ ସେ ବହୁତ ବଡ଼ ଧର୍ତ୍ତବ୍ୟ ଅପରାଧଟିଏ କରି ପକାଇଛନ୍ତି। ଅନେକ ଜାଗାରେ ଖୋଦ ନେତା ମନ୍ତ୍ରୀ ମଧ୍ୟ ନିୟମ ମାନୁନାହାନ୍ତି, ହେଲେ ଏ ବୃଦ୍ଧ ଗରିବ ବୁଲା ବେପାରୀଙ୍କ ଉପରେ ପୋଲିସର ଏତେ ଜୁଲମ କ'ଣ ପାଇଁ? ଲୋକଙ୍କ କହିବା କଥା, ପୋଲିସ ଚାହିଁଥିଲେ ବୃଦ୍ଧଙ୍କୁ ବୁଝାସୁଝା କରି ଫେରାଇ ଦେଇପାରିଥାନ୍ତା, କିନ୍ତୁ ତାଙ୍କ କଦଳୀ ଟ୍ରେ ଉପରେ କାହିଁକି ଆଖି ପକାଇଲା? ଶେଷକୁ ତାଙ୍କ କଦଳୀ ଟ୍ରେରୁ ଗୋଟିଏ ଫେଣା ଗାଈ ମୁହଁକୁ ଫିଙ୍ଗି ଦେଉଛନ୍ତି ପୋଲିସ ବାବୁ। ଖବର ଅନୁସାରେ ଏ ଭିଡ଼ିଓ ଭାଇରାଲ ହେଲା ପରେ ନିଜେ ବ୍ରହ୍ମପୁର ଏସ୍ପି ଗୋଷାଣୀ ନୂଆଗାଁ ଥାନା ଅଧିକାରୀଙ୍କ ସମେତ ସମସ୍ତ ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ମଉସାଙ୍କୁ ତାଙ୍କ କଦଳୀ ଫେରାଇ ଦିଆଯାଇଛି, ଏଥିସହ ଲୋକଙ୍କୁ ଠିକ୍ ବ୍ୟବହାର କରିବା ପାଇଁ ଥାନାର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।